ବାଲେଶ୍ୱରର ଆମନି ସ୍ମୃତିରେ ଅନୁଷ୍ଠିତ ହେଲା ବନ୍ଦ ମିଳନ, ବହୁ ସାମ୍ବାଦିକଙ୍କ ଅଂଶଗ୍ରହଣ। ବାଲେଶ୍ୱରର ଅଗ୍ରଣୀ ଆଞ୍ଚଳିକ ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜ୍ ପକ୍ଷରୁ ଏକ ବନ୍ଧୁ ମିଳନ ଆସର ଚାନ୍ଦିପୁରସ୍ଥିତ ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ ରିସୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆମ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରଞ୍ଜନ ବାଗ, ଶିବଦାସ କୁଣ୍ଡୁ, ଉଜ୍ଜଳ ଚନ୍ଦ୍ର କର, ଅନୁପମ ପ୍ରହରାଜ, ମଧୁସୂଦନ ଦାସ, କୁଳମଣି ବାରିକ, କମଳାକାନ୍ତ ପତି, ସନ୍ଦୀପ୍ତ ଦାସ, ମାନସ ବିଶ୍ୱାଳ, ମନୋଜ ରାଉଳ, ବଂଶୀଧର ଜେନା, ଅଧୀପ ଜେନା, ରତିକାନ୍ତ ପାତ୍ର, ରତିକାନ୍ତ ପାଢ଼ୀ, କିଷାନ ସାହୁ, ସର୍ବେଶ୍ୱର ନାଥ, ଅଜିତ କୁମାର ମହାନ୍ତି, ସୁମନା ପରିଡ଼ା, ଶିବଶଙ୍କର ଭୋଇ, ଅରୂପ ନାରାୟଣ ମହାନ୍ତି, ବ୍ରହ୍ମାନନ୍ଦ ସ୍ୱାଇଁ, ସପନ ବିଶ୍ୱାଳ, ଆଜିମ ବାଲେଶ୍ୱରୀଙ୍କ ସମେତ ବିଭିନ୍ନ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମର ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ସାମ୍ପ୍ରତିକ ସ୍ଥିତିରେ ସତ୍ୟ ଓ ନିରପେକ୍ଷ ଖବର ପ୍ରକାଶ ତଥା ପ୍ରସାରଣ କ୍ଷେତ୍ରରେ ସାମ୍ବାଦିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ନିରାକରଣର ବିଭିନ୍ନ ଦିଗ ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଥିଲା। ସେହିଭଳି ସାମ୍ବାଦିକଙ୍କ ସାମାଜିକ ସୁରକ୍ଷା ଓ ସରକାରଙ୍କ ଦାୟିତ୍ୱବଦ୍ଧତା ସମ୍ପର୍କରେ ବରିଷ୍ଠ ସାମ୍ବାଦିକମାନେ ମତାମତ ରଖିଥିଲେ। ଏହା ସତ୍ତ୍ୱେ ସକାରାତ୍ମକ ତଥା ଗଠନମୂଳକ ଖବର ସମ୍ପାଦନା ଦିଗରେ ସମସ୍ତେ ଯତ୍ନବାନ ହେବାକୁ ସେମାନେ ପରାମର୍ଶ ଦେଇଥିଲେ। ପରେ ଅନୁଷ୍ଠିତ ସଙ୍ଗୀତ, ନୃତ୍ୟ ତଥା ଖାଦ୍ୟ ଆସରରେ ସମସ୍ତେ ସାମିଲ ହୋଇଥିଲେ। ଜ୍ୟୋତିର୍ମୟୀ ପଟ୍ଟନାୟକ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦର, ନିହାରିକା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। DJ, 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 DJ,